ଜୟନ୍ତୀ ନାୟକ। ଆଚ୍ଛା, ଆପଣଙ୍କ ଘରଟା ମାଉସୀ? ଅନୁଗୁଳ ଶିଶୁଡ଼ା। ହଁ, ଆପଣଙ୍କର କ'ଣ ହେଇଥିଲା? ଡାଇବେଟିସ୍। ଡାଇବେଟିସ୍। କେତେ ବର୍ଷ ହେଲା ଡାଇବେଟିସ୍ ହେଇଥିଲା? 6-7 ବର୍ଷ ହେଇଗଲାଣି। ଆଚ୍ଛା, 6-7 ବର୍ଷରେ ଆପଣ କ'ଣ ମେଡ଼ିସିନ ଖାଇ, ମାନେ କେତେ ଟଙ୍କା ଆପଣ ଏଇ ଡାଇବେଟିସ୍ରେ ଖର୍ଚ୍ଚ କରିଥିଲେ? ଏଇ 10-15 ହଜାର ହେଇଯିବଣି। 10-15 ହଜାର ଆପଣ ଖର୍ଚ୍ଚ କଲେଣି, ନାଇଁ କି? ଆଚ୍ଛା, ତ ଏବେ ଆପଣ ମାନେ ଆପଣଙ୍କୁ ଆଗରୁ କେମିତି କ'ଣ ଲାଗୁଥିଲା ଡାଇବେଟିସ୍? ଦୁର୍ବଳ ଲାଗୁଥିଲା, କାମ କରିବାକୁ ମନ ଲାଗୁନଥିଲା, ଥକା ଥକା ଲାଗୁଥିଲା, ଚାଲିଲେ ମଧ୍ୟ ବି ଥକା ଥକା ଲାଗୁଥିଲା। ତ ଏବେ ଆପଣ କ'ଣ ଖାଇଲା ପରେ ଆପଣଙ୍କୁ ଏବେ ଭଲ ଲାଗୁଛି? ଏ ନନି ଖାଇବା ଦ୍ୱାରା ଭଲ ଲାଗୁଛି, ଦୁର୍ବଳ ଲାଗୁନି, କାମ କରିବାକୁ ଇଚ୍ଛା ଲାଗୁଛି, ସବୁ ପ୍ରକାର ଭଲ ଲାଗୁଛି। ତ ଏଇ ନରିଶ ନନି ଖାଇବା ଦ୍ୱାରା ଆପଣଙ୍କୁ ଯେଉଁ ଯେମିତି ଲାଗୁଥିଲା, ଆଗରୁ ଭଲ ଲାଗୁନଥିଲା, ଆପଣ କାମ କରୁଥିଲେ, ଆପଣଙ୍କୁ ମାନେ ଲେଜିନେସ୍ ଲାଗୁଥିଲା, ଆପଣଙ୍କୁ ଶୋଇ ରହୁଥିଲେ, ତାକୁ ଆପଣ ଖାଇବା ଦ୍ୱାରା ଏବେ ଭଲ ଏଇ ଲାଗୁଛି? ନରିଶ ନନି ଖାଇବା ଦ୍ୱାରା ଭଲ କେତେ ଲାଗୁଛି। ଦିନ ହେଲା ଆପଣ ଏଟାକୁ ଖାଇଲେଣି? ମାସେ ହେଇଗଲାଣି। ଆଚ୍ଛା, ମାସେ ହେଲାଣି ଆପଣ ଖାଇଲେଣି, ନାଇଁ କି? ଆଗ ଅପେକ୍ଷା ଆପଣଙ୍କୁ ଭଲ ଲାଗୁଛି। ଭଲ ଲାଗୁଛି, ନାଇଁ କି? ଠିକ୍ ଅଛି, ଆପଣ ୟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣ କଣ୍ଟିନ୍ୟୁ କରିବା ସହିତ ଆଜି ଆପଣ ଭଲ ହେବା ସାଥିରେ ଅନ୍ୟମାନଙ୍କୁ ବି ଏଇ ନରିଶ ନନିର ରେକମେଣ୍ଡିଂ କରନ୍ତୁ, ବୁଝୁଛି? ସେମାନେ ବି କାଲି ସକାଳେ ଭଲ ହୁଅନ୍ତୁ, ବୁଝୁଛି? Thank you ମାଉସୀ।